ଆମ ଗାଁକୁ ଜଣେ ଆସିଥିଲେ ନଈ ମାଛ ନେଇକି। ତ ଆଜି ହୋଲି ଥିଲା ଆଉ ହୋଲିରେ କ'ଣ ଆଇଁଷ କରିବା ଭାବିକି ସେଠୁ ଆମେ ଭାବିଲୁ କି ଆଣିବା ବଡ଼ ମାଛ, କିନ୍ତୁ ଇଚ୍ଛା ନଥିଲା ବଡ଼ ମାଛ ଖାଇବା ପାଇଁକା। ତ ଦେଖିଲା ବେଳକୁ ଗାଁକୁ ଜଣେ ନେଇକି ଆସିଥିଲେ ନଈ ମାଛ, ବଢ଼ିଆ ଫ୍ରେଶ୍ ମାଛ ବି ଟିକେ ଥିଲା। ଆଉ ଏ ମାଛ ବି ୟାକୁ ବି ଖାଇଲେ ହେଲ୍ଦି ମାଛଟା, ବରଫ ଫରଫ ନାହିଁ କି ଲିକ୍ୱିଡ଼ ନାହିଁ, ନର୍ମାଲ୍ ଧରିକି ଆଣିଛନ୍ତି। ଆଉ ଯେମିତି ମୁଁ ଦେଖିଲି ମୁଁ କହିଲି ନାଇଁ ଏଇ ମାଛ ରଖିଦେଲେ ବଢ଼ିଆ ହେବ। ଦେଖନ୍ତୁ ପୁରା ବଢ଼ିଆ ମାଛ, କେତେ ମାନେ ହେଲ୍ଦି ମାଛ। ଆଉ ସେଇଆକୁ ବାଛି ବୁଛିକିନା କହିଲେ ବାଛିଦେବା। ଟିକେ ବାଛିଲା ବେଳକୁ ଯେହେତୁ ସେ ରାତିରୁ ଧରିଲେଣି, ଆମକୁ ଦେଲା ବେଳକୁ ବି ଲେଟ୍ ହେଇଥିଲା, ତ ଟିକେ ଜଷ୍ଟ ସେ ବଡ଼ ପୋହଳା ଟିକେ ଇଏ ଥିଲା। କିନ୍ତୁ ସେ ଯେଉଁ ଛୋଟ ଛୋଟ ମାଛ, ସେ ମାଛ ନାଁ ତ କ'ଣ ମୁଁ ଜାଣିନି, ଯିଏ ଜାଣିଥିବେ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ କହିବେ। ଆଉ ସେ ମାଛ ସିଏ ବହୁତ ଫ୍ରେଶ୍ ଥିଲା। ଆଉ ଇଏ କେବଳ ଟିକେ ନରମ ଜଷ୍ଟ ହେଇ ଆସୁଥିଲା, କିଛି ନାହିଁ, ନଷ୍ଟ ବି ହେବାର ନାହିଁ। କାରଣ ତା'ର ବି ଅଲଗା ଟ୍ରିଟମେଣ୍ଟ ଅଛି, ତାକୁ କଲେ ସେଇଟା ଆଉ ନରମ ହେବନି କି ଭାଙ୍ଗିବନି ମାଛ ଭାଜିଲା ବେଳେ। ଆଉ ତାକୁ ସବୁ ମୁଁ ବଢ଼ିଆ ସେ କ୍ଲିନ୍ କରିକି ବାଛିଲି ତାକୁ ଧୀରେ କି, ବେଶୀ ବି ନଣ୍ଡ ମୁଁ ହେଲିନି, କାରଣ ମାଛ ଖରାପ ହେଇଯିବ କାଳେ। ଆଉ ତାକୁ ସବୁ ମୁଁ ଗୋଟିକି ବାଛି ବୁଛିକିନା ସବୁ ସାଇଜ ସୁଜା କରିକିନା ତାକୁ ଧୋଇ ଧାଇକି ପୁରା କ୍ଲିନ୍ କରିକି ନେଇ ଆସିଛି ଧୋଇକି। ଯେହେତୁ ଟିକେ ନରମ ହେଇ ଆସିଥିଲା ବଡ଼ ପୋହଳା ଗୁଡ଼ାକ, ସେଥିରେ ମୁଁ ସୋରିଷ ତେଲ ଦେଇଦେଲି ଆଉ ହଳଦୀ ଦେଇଦେଲି। ଦେଇକି ତାକୁ ଭଲ ସେ ହଳଦୀ ଟିକେ ଦେଇକି ଗୋଳେଇ ଦେଲି ପୁରାପୁରି। ବଢ଼ିଆ ସେ ଗୋଳେଇ ଗାଳେଇକିନା ତାକୁ ମୁଁ ରଖିଦେଲି। ଯେ 10-15 ମିନିଟ୍ ତାକୁ ରେଷ୍ଟ ଦେଇଦେଲି। ସୋରିଷ ତେଲଟା ପଡ଼ିଗଲେ ସିଏ ଆଉ ନରମ ହେବନି କି କଡ଼େଇରେ ବି ଲାଗିଯିବନି, ପୁରା ଗୋଟିଏ ଫ୍ରେଶ୍ ଟାଇପ୍ର ଭାଜି ହେବ। ଗୋଳେଇ ଗାଳେଇ ତାକୁ 15 ମିନିଟ୍ ରେଷ୍ଟ କରିଦେଇକି ମୁଁ ଆଉ ବାଦ ବାକି କାମ କରିବା ପାଇଁକି ଚାଲିଗଲି। ସେକି ଏଥରକ ଆସି ମାଛ ଭାଜିଲି। ଦେଖନ୍ତୁ ପୁରା ଗୋଟିଏ ମାଛ ଭାଜି ହେଇଛି। ଆଉ ସେଥିରେ ମାନେ ଟିକେ ବି ଭାଙ୍ଗିନି କି ଲାଗୁନି କି କିଛି କରୁନି, ପୁରା ବଢ଼ିଆ ସେ ପୁରା ଟିକେ ଅଧିକ ଟିକେ ତେଲ ଦେଇଦେଲେ କଡ଼େଇରେ, ଆଉ କଡ଼େଇଟା ଭଲସେ ତାତି ଗଲେ ଟିକେ ବି ଲାଗିବନି। ଦେଖନ୍ତୁ ମୁଁ ଏଗୁଡ଼ା ସବୁ ଭାଜିକି ଥୋଇଛି ଏତିକ, ଏ ବଡ଼ ପୋହଳା ଏତିକ, ଆଉ ବାଦ ବାକି ଏତିକ ବି ପକେଇଥିଲି, ଆକୁ ବି ଭାଜିଲି। ଗୋଟେ ବି ମାଛ ଭାଙ୍ଗିନି କି ନଷ୍ଟ ହେଇନି କି ଖରାପ ମଧ୍ୟ ହେଇନି। ଯେହେତୁ ଦେଶୀ ମାଛ ଆଉ ଜାଲରେ ଧରା ହେଇଛି, କୌଣସି ଲିକ୍ୱିଡ଼ ଦିଆ ହେଇନି କି ବରଫ ବି ଦିଆ ହେଇନି କି 2-3 ଦିନର ମାଛ ବି ନୁହେଁ, ଫ୍ରେଶ୍ ମାଛ। ତେଣୁ ଯେମିତି ହେଲେ ବି ଟିକେ ଲେଟ୍ ହେଲେ ଟିକେ ଜଷ୍ଟ ଇଏ ହେବ। ତ ମୁଁ ସେଥିଲାଗି ତାକୁ ବାଛି ଦେଇକି, ବାଛିବାଟା ଟିକେ ଲେଟ୍ ହେଇଗଲା, ସେଥିଲାଗି ସେ ବଡ଼ ମାଛ ଗୁଡ଼ା ଟିକେ ମୋତେ ଇଏ ଲାଗିଲା। ସେଥିପାଇଁ ମୁଁ ସୋରିଷ ତେଲ ଗୋଳେଇକି ଥୋଇ ଦେଇଥିଲି। ଏଠି ଭାଜୁଛି ଗୋଟି ହେଇକି, ପୁରା ଟିକେ ବି କଡ଼େଇରେ ଲାଗିବାର ନାହିଁ। ଆଉ ବାଦ ବାକି ଯାହା ଥିଲା ସବୁ ପକେଇଦେଲି କଡ଼େଇରେ। ଏଥର ତାକୁ ଭାଜିକି ଆଳୁ ଭାଜିଲି। ଯେହେତୁ ସୋରିଷ ବେସରରେ ତରକାରୀ ହେବ, ଆମର ତ କଳା ସୋରିଷ ୟୁଜ୍ ହୁଏନି। ଆମ ପୁଅ ଖାଏନି କଳା ସୋରିଷ, ତାକୁ ଭଲ ଲାଗେନି। ସେଥିଲାଗି ଆମେ ସବୁବେଳେ ଧଳା ସୋରିଷ ୟୁଜ୍ ହୁଏ। ଆଉ ଧଳା ସୋରିଷ ୟୁଜ୍ ହେଲେ ବି ଭଲ ଟେଷ୍ଟି ଲାଗେ, ଆଉ ଶୀଘ୍ର ବି ରୋଷେଇ ହେଇଯାଏ। ଆଉ ସେଇଆକୁ ମସଲା ଦେଇ କଷିକି ତାକୁ ତରକାରୀ କରିଦେଲି। କିଛି ବି ବିଶେଷ ମସଲା କିଛି ପଡ଼ିନି, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ଟିକେ ଧନିଆ ପାଉଡ଼ର, ଜିରା ପକେଇକି ମୁଁ ସୋରିଷ ସହିତ ବାଟି ଦେଇଥିଲି, ପିଆଜ ରସୁଣ, ଏତିକି ହିଁ ମସଲାରେ ମୁଁ ଆଡ଼୍ କରିଛି। ଆଉ ପାଉଡ଼ର ଭିତରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଧନିଆ ପାଉଡ଼ର ଦେଇଛି, କି ଆମ୍ବୁଲ ପକାଇ ଆକୁ ତରକାରୀ କରିଛି। ଦେଖନ୍ତୁ ତରକାରୀ କିଛି ବି କଲର୍ କିଛି ନାହିଁ। କାଶ୍ମୀରୀ ଚିଲି ପାଉଡ଼ର ବି ମୁଁ ଏଥିରେ ୟୁଜ୍ କରେନି, ଏ ପୁରା ନ୍ୟାଚୁରାଲି ଜିନିଷ।
ଆମ୍ବୁଲ ପକାଇକି ମୁଁ ତରକାରୀକୁ କରିଛି। ଭଲ ଟେଷ୍ଟି ମଧ୍ୟ ହେଇଥିଲା ତରକାରୀ। ଏଠି ବାଢ଼ି ଦେଲି ଆମ ପୁଅକୁ, ତାପରେ ମୁଁ ବସିକି ଖାଇଲି। ତ ବଢ଼ିଆ ହେଇଛି। ପୋହଳା ମାଛଟା ଆଗେ ଖାଇ ଟେଷ୍ଟ କଲି କେମିତି ଲାଗୁଛି। ଏତେ ସୁନ୍ଦର ଟେଷ୍ଟି ଥିଲା, ତ ଇଚ୍ଛା ହେଉଥିଲା କି ମାନେ କୁଆଡ଼େ ବି ଅନେଇବିନି, ଏକାଥରେ ସବୁ ଖାଇଯିବି। ଆଉ ବହୁତ ସୁନ୍ଦର ହେଇଥିଲା ତରକାରୀ। ଭାତ ସହିତ ତରକାରୀ ବହୁତ ବଢ଼ିଆ ଲାଗୁଥିଲା। ରହୁଛି, ଜୟ ଜଗନ୍ନାଥ।